ନାଇଁ ଗ୍ରହଣ କରିବାର ଟିକେ ବିଶ୍ୱାସ ବଢ଼ିଲା ଯେତେବେଳେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଯେତେବେଳେ ସ୍ପେଶାଲ ସ୍କ୍ରିନିଂଟା ହେଲା, ମୋତେ ମିଡ଼ିଆ ବନ୍ଧୁମାନଙ୍କ ଭିତରୁ ଦୁଇ ଜଣ ଫୋନ୍ କଲେ, ପୁଣି କିଛି ସିନିୟର ଆର୍ଟିଷ୍ଟ ମୋତେ ଫୋନ୍ କରିକି କହିଲେ ଫିଲ୍ମର, ମାନେ ମୋ ଚରିତ୍ରକୁ ନେଇକି ସ୍ପେଶାଲି ମୁଁ ଯାଇନଥିଲି ସ୍କ୍ରିନିଂରେ, ତ ତାଙ୍କ ଫୋନ୍ ଆସିଲା ପରେ ଯେଉଁ ଫିଡ଼ବ୍ୟାକ୍ଟା ମୋତେ ମିଳିଲା, ଜଣଙ୍କର ଫିଡ଼ବ୍ୟାକ୍ ଥିଲା ପୁପି ତମେ ବହୁତ ବଢ଼ିଆ, ଆଶା ନଥିଲା ଯେ ସେ କ୍ୟାରେକ୍ଟରଟାକୁ ପୁରା ବାଲାନ୍ସ କରିକି ଥ୍ରୁ ଆଉଟ୍ ଦ ମୁଭି କରିବାର ଓଭର କରିନ, ମାନେ ଆଜ୍ ଏନ୍ ଆର୍ଟିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରେ କହିଲେ ବଢ଼ିଆ ମେଣ୍ଟେନ୍ କରିଛ ବୋଲି, ତ ସେଇଠୁ ମୋର ଟିକିଏ ସାହସ ବଢ଼ିଛି, କିନ୍ତୁ ମୋର ଭୟଟା ଏବେ ବି ଅଛି, ମୁଁ ଟିକିଏ ନର୍ଭସ୍ ଅଛି ଏବେ ବି, କାରଣ ମୁଁ ସ୍କ୍ରିନିଂରେ ଦେଖିନି, ମୁଁ କେବଳ ଡବିଂ ସମୟରେ ଯାହା ଟିକିଏ ଯେତିକି ଦେଖିଥିଲି ଡବ୍ କଲାବେଳକୁ, ଆଗ ପଛରେ ଖାଲି ପ୍ରୋମୋ ବା ଟ୍ରେଲର୍ରେ ଯାହା ଦେଖିଥିଲି, ତ ଏବେ ପୁରା ମୁଭିଟା ଏବେ ଦେଖିବି ମୁଁ ନିଜେ ନର୍ଭସ୍ ଅଛି, କିନ୍ତୁ ବିଶ୍ୱାସ କରୁଛି ଦର୍ଶକଙ୍କୁ ମୋ ଚରିତ୍ର ତା ସହିତ ସିନେମାଟା ବହୁତ ଭଲ ଲାଗିବ ବୋଲି ମୁଁ ପୁରା ବିଶ୍ୱାସ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୋ ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ କଲି। ହରିଭାଇଙ୍କୁ ଆକ୍ଚୁଆଲି ଧନ୍ୟବାଦ, ସେଇ ସେ ପୁରା ସାହସ ଦେଇକରି ମୋତେ କହିଲେ ପୁପିଟା କର ବୋଲିକିରି, ଇଭେନ୍ ବାପି ଭାଇ ଯେ ଆମ ନିର୍ଦ୍ଦେଶକ, ସିଏ ବି ମୋତେ ପୁଣି ସାହସ ଦେଲେ, କହିଲେ ପୁପି ଭାଇ ତମେ କରିପାରିବ, କରି ତ ଦେଲି। ଇନିସିଆଲ ଡେଜ୍ରେ କଷ୍ଟ ହେଲା, ଫାର୍ଷ୍ଟ ଡେ ସୁଟ୍ ସର୍ଟ ଦେଲାବେଳକୁ ଟିକିଏ ସମସ୍ତ ମୁହଁ ମୁଁ ଦେଖିଲା ବେଳକୁ କିଏ ଖୁସି ନଥିଲା ଭଳିଆ, କାରଣ ସେତିକି ତ ଭଗବାନ ଦେଇଛନ୍ତି, ଦେଖିଲେ ଜଣାପଡ଼ି ଯେ ମୁଁ ଗୋଟା ହରିଭାଇ ମୁହଁ ଦେଖିଲି, ବାପି ଭାଇ ମୁହଁ, ମାନେ ଆମ ଡିରେକ୍ଟରଙ୍କ ମୁହଁ ଦେଖିଲି, ସେମାନଙ୍କ ମୁହଁରେ ସେଇ ଯେଉଁ ଖୁସିଟା ଫାର୍ଷ୍ଟ ସର୍ଟ ପରେ ମୋର ତାଙ୍କ ହୃଦୟ ନଥିଲା। ମୁଁ କହିଲି ଗଲା କାହିଁ, ମୁଁ ତା'ପରେ ହରିଭାଇ କହିଲି, ମୁଁ କହିଲି ହରିଭାଇ ଦେଖ ମୋତେ ଲାଗୁନି, ତା'ପରେ ହରିଭାଇ କହିଲା ବଢ଼ିଆ କରୁଛୁ ତୁ କରେ ଆଉ ଟିକେ କର ଇଏ ସେ, ତା'ପରେ ମୁଁ ଧୀରେ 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 କ୍ୟାରେକ୍ଟରଟାକୁ ବୁଝିଲି, ବୁଝିକରି ମୋତେ ଲାଗୁଛି ଜଷ୍ଟିସ୍ ଦେଇପାରିଛି ବୋଲି, ବଟ୍ ଏଣ୍ଡ ଅଫ୍ ଦ ଡେ ଦର୍ଶକଙ୍କ ହାତରେ, ଯଦି ଦର୍ଶକ କହିବେ, ମୁଁ ଆଜି ଦେଖିଲା ବେଳେ ବି ଗୁଡ଼ାଏ ସମସ୍ତ ମୁହଁ ଦେଖିବି ଠିକ୍ଠାକ୍ ଲାଗିବ, ଆଶା କରୁଛି ଭଲ ଲାଗିବ ବୋଲିକି, ଏଇ ବିଶ୍ୱାସ। ନା ମୋର ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଭୟ କରିଯାଇଥିଲି, ମୁଁ ଷ୍ଟ୍ରେଟ୍ ମନା ବି କରିଥିଲି, ହରିଭାଇ ଏତେ ମୋତେ କନ୍ଭିନ୍ସ କଲେ ଯେ ମୁଁ ଆଉ ମନା କରିପାରିଲିନି, ମୁଁ କହିଲି ଟ୍ରାଏ କରିବା। ମୁଁ ଆକ୍ଚୁଆଲି ବି ମୋର ଆଉ ଗୋଟେ ସରକାରୀ ଜ୍ୱାଇଁ କରି ଗୋଟେ ଫିଲ୍ମଟା, ସେଥିରେ ବି ବହୁତ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ସହଜରେ ସ୍କ୍ରିନ୍ରେ ଚିହ୍ନି ପାରିବେନି। ମୋର ମନେ ଅଛି ଆଙ୍କର ସିଦ୍ଧାର୍ଥ ଟିଭିର ଗୋଟେ ସିନେମା ରଘୁପତି ରାଘବ ରାଜାରାମ, ସେଇଥିରେ ବି ମୁଁ ପୁରା ଗୋଟେ ଅନ୍ଧ ବ୍ଲାକ୍, ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ଦର୍ଶକଙ୍କର ଭଲ ପାଇବା ମୋତେ ମିଳିଛି ଯେଉଁମାନେ ବି ସିନେମା ଦେଖିଛନ୍ତି, ତ ମୋର ସେଇଥିପାଇଁ ଟିକିଏ ସାହସ ଥିଲା। ଏଇ ସିନେମା କଲାପରେ ମୋର ସାହସ ବଢ଼ିଛି, ଯେତେବେଳେ ଅନ୍ୟମାନେ କହୁଛନ୍ତି ହରିଭାଇ ମୋତେ ବହୁତ ଆପ୍ରିସିଏଟ୍ କଲେ, ବାପି ଭାଇ ମୋତେ ଫୋନ୍ କରିକି କହିଲେ ପୁପି ତମର ମୁଁ ଦେଖିଲି ପୁରା ଫିଲ୍ମ ବହୁତ ଭଲ ଲାଗୁଛି କହିକରି, ତ ଏଇ ସାହସଟା ହିଁ ଏବେ ବଢ଼ଉଛି, କିନ୍ତୁ ସତରେ କହିବି ମୋର ସାହସ ନଥିଲା, ମୋତେ ଟିକେ ଭୟ ଥିଲା ମୋ ମନରେ, ଭୟ ଯେଉଁଟା ଏବେ ବି ଅଛି, ପ୍ରିମିୟରରେ ଦେଖିଲା ବେଳକୁ ଜଣାପଡ଼ିବ ଏକ୍ଜାକ୍ଟ ରେସ୍ପନ୍ସ କ'ଣ ରହୁଛି। ଥ୍ୟାଙ୍କ ୟୁ।